Good morning everyone. ମୁଁ କାହ୍ନା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ତାତିରୁ ମିଳିବ ଆଶ୍ୱସ୍ତି। ଆଜି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଜିଲ୍ଲାରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଅଛି। ପରବର୍ତ୍ତୀ ଅପଡେଟ୍ ରହିଛି, ରାସନ କାର୍ଡଧାରୀଙ୍କୁ ଚିନି, ଚାଉଳ, ଗହମ ମିଳିବ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡଧାରୀ ଏବଂ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ବାସ୍ତବରେ ଚଳିତ ବର୍ଷର ଲୋକସଭା ନିର୍ବାଚନ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ସରକାରକୁ ଆସନ୍ତି, ତେବେ ଗରିବ ଲୋକମାନଙ୍କ ପାଇଁ ମାଗଣାରେ ଚାଉଳ, ଚିନି, ଗହମ ଆଦି ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, କେରଳରେ ବ୍ୟାପିଲା ବାର୍ଡ ଫ୍ଲୁ ମହାମାରୀ। ତେବେ କେରଳର ଆଲପୁଟ ଜିଲ୍ଲାରେ ଦୁଇଟି ସ୍ଥାନରେ ବାର୍ଡ ଫ୍ଲୁ ବ୍ୟାପିଥିବା ନେଇ ରିପୋର୍ଟ ମିଳିଛି। ରିପୋର୍ଟ ଅନୁସାରେ, ଚେରୁ ଥାନା ଅଞ୍ଚଳରେ ବତକଙ୍କ ନିକଟରେ ଭାଇରସ ଲକ୍ଷଣ ଦେଖିବାକୁ ମିଳିଛି। ତେବେ 8 ଦିନ ମଧ୍ୟରେ ପ୍ରାୟ 3500 ପକ୍ଷୀଙ୍କ ଜୀବନ ଗଲାଣି। ତେବେ ମରିଯାଇଥିବା ପକ୍ଷୀମାନଙ୍କୁ ପରୀକ୍ଷାଗାରକୁ ପଠାଯାଇଥିବା ବେଳେ ସେଥିରୁ ବାର୍ଡ ଫ୍ଲୁ ରୋଗ ସ୍ପଷ୍ଟ ହୋଇଛି। ତେଣୁ ସମସ୍ତ ପକ୍ଷୀମାନଙ୍କୁ ମାରିବା ଲାଗି ପ୍ରସ୍ତୁତି କରିଛି ପ୍ରଶାସନ ବିଭାଗ। ପରବର୍ତ୍ତୀ ଅପଡେଟ୍ ରହିଛି, ଟ୍ରେନରେ ଟିକେଟ୍ କରି ମଧ୍ୟ ଚଢ଼ି ପାରିଲେନି, ରାଗରେ ଭାଙ୍ଗିଦେଲେ ଟ୍ରେନ୍ ଝରକା। ତେବେ ଯୁବକ ଜଣକ ଏସି କୋଚ୍ରେ ଚଢ଼ିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଠିକ୍ ଟାଇମ୍ରେ ଟ୍ରେନ୍ ଛାଡ଼ି ଦେଇଥିଲା ଆଉ ଟ୍ରେନ୍ର କବାଟ ମଧ୍ୟ ବନ୍ଦ ହୋଇଗଲା। ଫଳରେ ଯାତ୍ରୀ ଜଣକ ଭୀଷଣ ଭାବେ ରାଗିଯାଇ ଟ୍ରେନ୍ ଝରକାର କାଚ ଭାଙ୍ଗି ଦେଇଥିଲେ। ପରବର୍ତ୍ତୀ ଅପଡେଟ୍ ରହିଛି, ଆଧାର ସେବା କେନ୍ଦ୍ରରେ ବାହାରିଲା ଚାକିରି ସୁଯୋଗ। ଯଦି ଆପଣ ଆଧାର ସେବା କେନ୍ଦ୍ରରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ପ୍ରାର୍ଥୀମାନଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ଆସିଛି। ଯଦି ଆପଣ ଆଧାର ସେବା କେନ୍ଦ୍ରରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣ ଜୁନ୍ ମାସ 13 ତାରିଖ ପୂର୍ବରୁ ଆବେଦନ କରିବା ପାଇଁ ପଡ଼ିବ। ତେବେ ଆଧାର କେନ୍ଦ୍ରରେ ଗୋଟିଏ ମାସରେ 35,000 ଟଙ୍କାରୁ 1 ଲକ୍ଷ ଟଙ୍କା ଦରମା ରହିଛି ଏବଂ ଏହି ଚାକିରିକୁ ଆପଣ uidai.gov.inର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ କିମ୍ବା ନିଜର ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହିଛି, ବଦଳିଲା ଦୂରଦର୍ଶନ ଲୋଗୋର ରଙ୍ଗ। ତେବେ ସରକାରୀ ପ୍ରସାରକ ଦୂରଦର୍ଶନ ଓଡ଼ିଆ, ଡିଡି ନ୍ୟୁଜ୍ ଟିଭିର ଲୋଗୋର ରଙ୍ଗକୁ ଲାଲ ରଙ୍ଗରୁ ଗେରୁଆ ରଙ୍ଗକୁ ପରିବର୍ତ୍ତନ କରାଯାଇଛି। ତେବେ ଡିଡି ନ୍ୟୁଜ୍ ଚ୍ୟାନେଲଟି ସମ୍ବାଦ ଯାତ୍ରା ପାଇଁ ପ୍ରସ୍ତୁତି ହୋଇଛି, ଯାହା ଆଗରୁ କେବେ ବି ହୋଇନଥିଲା। ପରବର୍ତ୍ତୀ ଅପଡେଟ୍ ରହିଛି, ନିର୍ବାଚନ ଡ୍ୟୁଟି ସାରି ଫେରୁଥିବା ବେଳେ ଓଲଟିଲା ବସ୍। ତେବେ ସୂଚନା ମୁତାବକ, ମଧ୍ୟପ୍ରଦେଶର ବୈତୁଲ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ତେବେ ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଥିଲା। ନିର୍ବାଚନର ଡ୍ୟୁଟି ସାରି ଯବାନମାନେ ନିଜ ଜିଲ୍ଲା ରାଜଗଡ଼କୁ ଫେରୁଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ଟ୍ରକ୍ ସହ ଧକ୍କା ହେବା ଫଳରେ ବସ୍ ନିଜର ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଲା। ସେହି ବସ୍ ଭିତରେ 40 ଜଣ ଯବାନ ରହିଥିଲେ। ସେଥିମଧ୍ୟରୁ 21 ଜଣ ଯବାନ ଆହତ ହୋଇଥିବାର ଖବର ମିଳିଛି ଏବଂ ଆଠ ଜଣ ପୋଲିସ କର୍ମ ଗୁରୁତର ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ମୋଦି ଦେବେ ମାଗଣାରେ ଲାପଟପ୍, କେମିତି ମିଳିବ ଜାଣନ୍ତୁ। All India Council for Technical Education ଦ୍ୱାରା ଛାତ୍ରମାନଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନା ଅଧୀନରେ ଶିକ୍ଷା ପାଇବା ପାଇଁ ମାଗଣା ଲାପଟପ୍ ଯୋଗାଇ ଦିଆଯିବ। ତେବେ ମାଗଣା ଲାପଟପ୍ ପାଇବା ପାଇଁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ ଏବଂ ଆବେଦନ କରିବା ପାଇଁ ବିଭିନ୍ନ ପ୍ରକାରର ଦସ୍ତାବିଜ ରହିଛି, ଯେମିତିକି ଆଧାର card, income certificate, passport size photo, email ID, phone number। ଏହି ଯୋଜନା ଅଧୀନରେ କୌଣସି ଡିଗ୍ରୀ କିମ୍ବା ଡିପ୍ଲୋମା କରୁଥିବା ଛାତ୍ରମାନେ ହିଁ ଲାପଟପ୍ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହିଛି, ବଜାରକୁ ଆସିଲା ନୂଆ ଏସି। ତେବେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏପରି ସ୍ଥିତିରେ ଆପଣମାନେ ନୂଆ ଏସି କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ଠିକ୍ ସମୟରେ ଭିଡ଼ିଓ ଦେଖିଛନ୍ତି। ତେବେ ଏହି ନୂଆ ଏସିକୁ ଆଉ କାନ୍ଥରେ ଟାଙ୍ଗିବାକୁ ପଡ଼ିବ ନାହିଁ, କାରଣ ଏଥର ଏହି ଏସିକୁ ଟେବୁଲ ଉପରେ ମଧ୍ୟ ରଖି ଥଣ୍ଡା ପବନ ଅନୁଭବ କରିପାରିବେ। ତେବେ ଏହି ନୂଆ ଏସିର ଦାମ 39,900 ଟଙ୍କା ରହିଛି। ତେବେ ଏହାକୁ ମଧ୍ୟ ଫ୍ଲିପକାର୍ଟରେ ମଧ୍ୟ ଅର୍ଡ଼ର କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହିଛି, ଏଣିକି ଅନଲାଇନରେ ଉପଲବ୍ଧ ହେବ ବୃତ୍ତି ପରୀକ୍ଷାର ଉତ୍ତର ଖାତା। ତେବେ ତୃତୀୟ, ପଞ୍ଚମ, ସପ୍ତମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଉତ୍ତର ଖାତାକୁ ଛାତ୍ରମାନଙ୍କର ଅଭିଭାବକ ମଧ୍ୟ ଦେଖିପାରିବେ। ତେବେ ବୃତ୍ତି ପରୀକ୍ଷା ଶେଷ ହେବା ପରେ ରେଜଲ୍ଟ ପ୍ରକାଶ ପାଇବାର ଗୋଟିଏ ସପ୍ତାହ ମଧ୍ୟରେ ଅନଲାଇନରେ ବୃତ୍ତି ପରୀକ୍ଷାର ଉତ୍ତର ଖାତା ଉପଲବ୍ଧ ହେବ। ପରବର୍ତ୍ତୀ ଅପଡେଟ୍ ରହିଛି, କଂଗ୍ରେସର ଆଉ ଏକ ପ୍ରାର୍ଥୀ ତାଲିକା ଆସିଲା। ତେବେ 16ଟି ବିଧାନସଭା ଓ ତିନିଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ତେବେ ସବୁଠାରୁ ବଡ଼ କଥା ହେଉଛି, ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ତେବେ ସେହିଭଳି ଲୋକସଭା ନିର୍ବାଚନ ପାଇଁ ତିନିଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ତେବେ ସମ୍ବଲପୁର ପାଇଁ ଲଢ଼ିବେ ଦଲାଲ ଚନ୍ଦ୍ର ପ୍ରଧାନ, ତେବେ କେନ୍ଦୁଝର ପାଇଁ ଲଢ଼ିବେ ବିନୋଦ ବିଭାଗୀ ନାୟକ ଏବଂ ଆସ୍କା ପାଇଁ ଲଢ଼ିବେ ଦେବକାନ୍ତ ଶର୍ମା। ଏହି ତିନି ଜଣ ଲୋକ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଖବର ମିଳିଅଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଲେବର କାର୍ଡ ଥିଲେ ମିଳିବ 1000 ଟଙ୍କା। ତେବେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାର ଇଶ୍ରମ ପୋର୍ଟାଲ ଆରମ୍ଭ କରିଛନ୍ତି। ତେବେ ଏହି ଇଶ୍ରମ କାର୍ଡରେ 500 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ମାସକୁ କିସ୍ତି ଆକାରରେ ମିଳିବ। ଯଦି ଆପଣଙ୍କ ପାଖରେ ଇଶ୍ରମ କାର୍ଡ ଅଛି, ତେବେ ଆପଣ ଏହି ଟଙ୍କା ଲାଭ ପାଇପାରିବେ। ଯଦି ଜଣେ ଶ୍ରମିକର ଦୁର୍ଘଟଣାରେ ମୃତ୍ୟୁବରଣ କଲେ, ତେବେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ବୀମା ସହାୟତା ଯୋଗାଇ ଦିଆଯିବ। ତେବେ ଏହି କାର୍ଡ ଥିଲେ ଯାଇ ଆପଣ ଏହି ବୀମା ଟଙ୍କା ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ପୋଲିସ ପିନ୍ଧିଲେ ଏସି ହେଲମେଟ୍। ତେବେ ଦିନକୁ ଦିନ ତାତିରୁ ଆଉଟୁ ପାଉଟୁ ହେଉଛି ରାଜଧାନୀ ଭୁବନେଶ୍ୱର ଏବଂ କଟକ। ଏପରିସ୍ଥିତିରେ ଟ୍ରାଫିକ୍ ପୋଲିସର ଅବସ୍ଥା ହେବାଲ ହୋଇଗଲାଣି। ତେଣୁ ଟ୍ରାଫିକ୍ ପୋଲିସ ମାନେ ଏସି ହେଲମେଟ୍ ପିନ୍ଧି ନିଜର ଡ୍ୟୁଟି କରିପାରିବେ। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।